ଯବାନଙ୍କ ମନୋବଳ ବଢ଼ାଇବାକୁ ଆଜି ବିଶ୍ୱର ଉଚ୍ଚତମ ଯୁଦ୍ଧକ୍ଷେତ୍ର ସିଆଚିନ୍ ପରିଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବେସ୍ କ୍ୟାମ୍ପରେ ଯବାନଙ୍କ ସହିତ ଆଲୋଚନା କରିବେ ରାଷ୍ଟ୍ରପତି। ତୃତୀୟ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ସିଆଚିନ୍ ଗସ୍ତ କରିବେ। ଏହା ପୂର୍ବରୁ 2004ରେ ରାଷ୍ଟ୍ରପତି ଅବଦୁଲ କଲାମ ଏବଂ 2018ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସିଆଚିନ୍ ଗସ୍ତ କରିଥିଲେ। ସମୁଦ୍ର ପତନଠାରୁ 20,000 ଫୁଟ ଉଚ୍ଚରେ ଅବସ୍ଥିତ ଏହି କ୍ୟାମ୍ପରେ ଆମ ଦେଶର ଯବାନମାନେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଥାନ୍ତି। ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ପ୍ରବଳ ପବନ ସହ ବରଫ ଝଡ଼ର ସାମ୍ନା କରିବାକୁ ପଡ଼ିଥାଏ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।